ଛୋଟ ହେଲେ ମଧ୍ୟ ମାଟି ଦୀପଟି ମୋ ବିଶ୍ୱାସରେ ଜଳୁଥାଏ। ସନ୍ଧ୍ୟାର ସଞ୍ଜବତୀରେ ମୋ ଭକ୍ତି ଆଖି ଲୁହେ ଝରିଯାଏ। ତତେ ଦେଖିପାରେ ନା ସତ, ହେଲେ ତୋର ଉପସ୍ଥିତି ମୋଠି ସବୁବେଳେ ଅନୁଭବ କରିପାରେ। ତୁ ମତେ ଦୁଃଖ ଦେଉନା ସତ, ହେଲେ ମୋ ଦୁଃଖକୁ ମୁଁ ତୋଠି ପ୍ରକାଶ କଲେ ଅନେକ ଖୁସି ମିଳେ। ଖୁସିରେ ମୁଁ ମୋ ନିଜ ଭିତରେ ହଜିଗଲେ ମଧ୍ୟ ଦୁଃଖରେ କେବଳ ତୋଠି ହିଁ ମୋ ମଥା ନଇଁଯାଏ। ମୋ ନିଜଠୁ ବି ଅଧିକା ତୁ ମତେ ଚିହ୍ନୁ। ମୁଁ ନ କହିଲେ ବି ତୁ ମତେ ଅଧିକ ବୁଝୁ। ତୋ ପରି ଆଉ କିଏ ହେବ ଯେ ମତେ ଏତେ ବୁଝିବ? କାଠି ଆଉ ଏତେ ସମୟ ଅଛି ଯେ ମତେ ଟିକେ ବୁଝିବାର ପ୍ରୟାସ କରିବ?